ନମସ୍କାର, ଆପଣମାନଙ୍କୁ ଜବସମ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଅବାଟୁଲୁ ବା ପୁରନପୋଲିର ରେସିପି ନେଇକି ଆସିଛି। ଏଇଟା ହେଉଛି ଆମ ଓଡ଼ିଶାର ଗଞ୍ଜାମ ସାଇଡ଼୍ରେ ବହୁତ ହି ଫେମସ୍ ପିଠା। ଆଉ ଏଇଟା କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଦକ୍ଷିଣ ଭାରତରେ ଯେମିତିକି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ ସାଇଡ଼୍ରେ ଆଉ ମହାରାଷ୍ଟ୍ରରେ ବି ଏ ପିଠାଟି ବହୁତ ହି ଫେମସ୍। ତ ଏଥର ଦଶହରାରେ ଆପଣମାନେ ଘରେ ଏଇ ପିଠାଟିକୁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଅବାଟୁଲୁ ବନେଇବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଏଠି 1 କପ୍ ବୁଟ ଡାଲିକୁ 3ରୁ 4 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। 2 କପ୍ ମଇଦା ନେଇଛି, 1 କପ୍ ଚିନି, ଆବଶ୍ୟକ ଅନୁସାରେ କ୍ଷୀର ଆଉ ତେଲ ନେଇକି ଏଇଟା ଏବେ ବନେଇବା। ତ ଚାଲନ୍ତୁ, ଏବେ ପ୍ରୋସିଜିଓର ଷ୍ଟାର୍ଟ କରିବା। ପ୍ରଥମେ ଆମେ ମଇଦାରେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ତାପରେ ସେଥିରେ ଆମେ 5ରୁ 6 ଟେବୁଲ୍ ସ୍ପୁନ୍ ତେଲ ପକାଇକି ତାକୁ ଭଲ ଭାବରେ ଖାସ୍ତା ଦେବା। ଏଠି ଟିକେ ଅଧିକ ତେଲ ୟୁଜ୍ ହେଇଥାଏ। ତ ଚାଲନ୍ତୁ, ଏବେ ଆମେ ତେଲ ଆଉ ମଇଦାକୁ ଭଲ ଭାବରେ ଗୋଳେଇ ନେବା। ଯେମିତିକି ଆପଣମାନେ ଏଠି ଦେଖିପାରୁଛନ୍ତି, ମଇଦାଟି ଭଲ ଭାବରେ ଖାସ୍ତା ହେଇଗଲାଣି। ତାପରେ ଆମେ ଆବଶ୍ୟକ ଅନୁସାରେ କ୍ଷୀର ଅଳ୍ପ ଅଳ୍ପ ପକାଇକି ତାକୁ ଆମେ ଗୋଳେଇବା। ଏଠି ଯେମିତି ଆମେ ଅଟା ଚକଡ଼ନ୍ତି, ସେଇ ପ୍ରୋସିଜିଓରରେ ଚକଡ଼ିବାନି। ଆମେ ଏଠି କେବଳ କ୍ଷୀରକୁ ମଇଦା ସହିତ ଗୋଳେଇବା। ଯେମିତି ଆପଣମାନେ ଏଠି ଭିଡ଼ିଓରେ ଦେଖିପାରୁଛନ୍ତି, ଆପଣମାନେ ସେଇଭଳି ହିଁ କ୍ଷୀରକୁ ମଇଦା ସହିତ ଗୋଳେଇ ନେବେ। ତ ଚାଲନ୍ତୁ, ଏବେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆମର ମିକ୍ସଚରଟା ଏବେ ଏଠି ରେଡ଼ି ହେଇଗଲାଣି। ଆର କନସିଷ୍ଟେନ୍ସି ଆପଣମାନେ ଏଇଭଳି ହିଁ ରଖିବେ, ନା ବେଶୀ ମୋଟା କରିବେ ନା ପତଲା କରିବେ, ଏଇଟା ଏଇଭଳି ହିଁ ରହିବ। ତାପରେ ଆମେ ଅଳ୍ପ ତେଲ ଆଣିକି ହାତରେ ଚାରିଆଡ଼େ ବୁଲେଇ ନେବା, ଯେମିତିକି ଇଜିଲି ହାତରେ ଲାଗିଥିବା ମଇଦା ଛାଡ଼ିଯିବ ଆଉ ସାଇଡ଼୍ରେ ବି ଲାଗିଯାଇଥିବା ଯେଉଁ ମଇଦା ଲାଗିଯାଇଛି, ସେଇଟା ବି ଛାଡ଼ିଯିବ। ତ ଦେଖନ୍ତୁ, ବହୁତ ଭଲ ଭାବରେ ମୋ ହାତରୁ କ୍ଲିନ୍ ହେଇଗଲା। ତାପରେ ମୁଁ ଏଇଟାକୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ଏବେ ମୁଁ ଯେଉଁ ବୁଟ ଡାଲିକୁ ବତୁରେଇକି ରଖିଥିଲି, ତାକୁ ପ୍ରେସର୍ କୁକ୍ କରିଦେବି। ତାକୁ 2ରୁ 3ଟା ସିଟି ଦେଇଦେବି, ଯେମିତିକି ସେଇଟା ଭଲ ଭାବରେ ସିଝିଯିବ। ତ ଚାଲନ୍ତୁ, ପ୍ରେସର୍ କୁକ୍ କରିନେବା। ଦେଖନ୍ତୁ, ଏଠି ଆମର ଡାଲିଟି ଏବେ ପ୍ରେସର୍ କୁକ୍ ହେଇଗଲାଣି। ତାପରେ ଆମେ ଏଇଟାକୁ ଗୋଟେ ଡାଲି ଘଣ୍ଟା ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ତା ଭିତରେ ଥିବା ଗୋଟା ଗୋଟା ଡାଲି ସବୁତକ ମିଶିଯିବ। ଦେଖନ୍ତୁ, ଯେମିତି ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି, ଆପଣମାନେ ସେଇଭଳି ଭାବରେ ହିଁ କରିନେବେ। ତ ଚାଲନ୍ତୁ, ଏବେ ଆମେ ପୁର ବନେଇବା। ପୁର ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଛି। ତାପରେ ଯେଉଁ ଡାଲିକୁ ମୁଁ ରଖିଥିଲି, ସେଇଟାକୁ କଢ଼େଇରେ ଦେଇଦେବି। ଏବେ ଆମେ ଏଥିରେ ଚିନି ପକାଇବା। ଆପଣ ଏଠି ଚିନି କିମ୍ବା ଗୁଡ଼, ଆପଣଙ୍କ ଇଚ୍ଛା ଯାହା, ସେଇଟା ୟୁଜ୍ କରିପାରିବେ। ଆଉ ଆପଣ ଯେତିକି ମିଠା ଖାଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଚିନି ପକାଇବେ। ଆପଣ ଏଠି ନୋଟିସ୍ କରିପାରୁଥିବେ ଯେ ଚିନି ପକାଇଲା ପରେ ଡାଲିଟା ଆଉ ଟିକେ ଅଧିକ ପାଣିଆ ହେଇଯାଇଛି। କିନ୍ତୁ ଆପଣମାନେ ଏଇଠି ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ପାଣି ତା'ର ଆପେ ଆପେ ମରିଯିବ ଆଉ ଗୋଟେ ବଢ଼ିଆ ପୁର ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ, ଏଇଟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏଠି ଏଇଟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଏଇଟା ଏବେ ଟିକେ ଥିକ୍ ହେଇଗଲାଣି, ଯେମିତିକି ଆପଣମାନେ ଏଠି ଦେଖିପାରୁଛନ୍ତି। ଆଉ ଏବେ ଆମର ପୁରଟା ଭଲ ଭାବରେ ରେଡ଼ି ହେଇଗଲାଣି। ଚାଲନ୍ତୁ, ଏଇଟାକୁ ଆମେ ଏବେ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠି ଆମର ପୁରଟା ଏବେ ଥଣ୍ଡା ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ଅବାଟୁଲୁ ବନେଇବା। ଅବାଟୁଲୁ ବନେଇବା ପାଇଁ ଆମକୁ ଏଇଠି ଜରିର ଦରକାର ଅଛି। ଏଇଠି ମୁଁ 2ଟା ଜରି ନେଇଛି। ଆପଣଙ୍କ ପାଖରେ ଯଦି କଦଳୀ ପତ୍ର ଥାଏ, ତାହେଲେ ଆପଣ କଦଳୀ ପତ୍ରରେ ମଧ୍ୟ ତେଲ ଲଗେଇକି ନେଇପାରିବେ। ଆଉ ଯଦି କଦଳୀ ପତ୍ର ନଥାଏ, ତାହେଲେ ଆପଣ ପଲିଥିନ୍ ଜରିକୁ ମଝିରୁ 2 ଫାଳ କରିକି ମଧ୍ୟ ନେଇପାରିବେ। ତ ଚାଲନ୍ତୁ, ଏବେ ଆମେ ପିଠା ବନେଇବା। ପ୍ରଥମେ ଆମେ ମଇଦାରୁ ଅଳ୍ପ ଟିକେ ଗୁଳା ଆଣିବା। ତା ପୂର୍ବରୁ ଆପଣମାନେ ହାତରେ ଭଲ ଭାବରେ ତେଲ ଲଗାଇ ନେଇଥିବେ, ଯେମିତିକି ମଇଦା ଆପଣଙ୍କ ହାତରେ ଚୁପକିବନି। ଆଉ ଏବେ ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ସେଇଭଳି ଭାବରେ ମଇଦାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ। ତାପରେ ସେଥିରେ ଆପଣ ଯେଉଁ ଡାଲିର ପୁର ବନେଇକି ରଖିଥିଲେ, ସେଇଟାକୁ ଦେଇକି ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଚାରିଆଡ଼ୁ ଆଣିକି ତାକୁ ଗୋଟେ ଜାଗାରେ ଜଏଣ୍ଟ କରିବେ। ଯେମିତି ଆପଣ ମଣ୍ଡା କିମ୍ବା କାକରା ପିଠା କଲାବେଳେ କରନ୍ତି, ସେଇଭଳି ଭାବରେ କରିନେବେ। ଆଉ ଯେଉଁ ସାଇଡ଼କୁ ଆପଣ ଜଏଣ୍ଟ କରିଥିବେ, ତାକୁ ଓଲଟେଇକି ତଳ ପଟକୁ କରିନେବେ। ଆରପଟ ସାଇଡ଼କୁ ଉପରକୁ କରିକି ତାପରେ ଆଉ ଗୋଟେ ଜରି ନେଇକି ତାକୁ ପିଠା ଉପରେ ଦେଇଦେବା। ଆଉ ଏବେ ଆମେ ତାକୁ ହାଲକା ହାତରେ ପ୍ରେସ୍ କରିବା, ଯେମିତିକି ତା ଭିତରେ ଦେଇଥିବା ପୁରଟା ପିଠାର ଚାରିପଟକୁ ସମାନ ଭାବରେ ଖେଳେଇ ହେବ। ଯେମିତିକି ଆପଣ ଭିଡ଼ିଓରେ ଦେଖୁଛନ୍ତି, ସେଇଭଳି ଭାବରେ ଆପଣ ହାଲକା ହାତରେ ହିଁ ପିଠାକୁ ପ୍ରେସ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟା ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଆପଣ ସବୁତକ ପିଠା ବନେଇ ନେବେ। ଆଉ ଉପରୁ ଯଦି ଟିକେ ଟିକେ ଫାଟି ଯାଇଥାଏ, ତାହେଲେ ଜମା ବି ଟେନସନ୍ ନେବା ଦରକାର ନାହିଁ, କାରଣ ଏଇଟାକୁ ଆମେ ସେକିବା ତ ସେଇଥିପାଇଁ କି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ, ଏଇଟାକୁ ଏବେ ସେକି ନେବା। ଏବେ ଦୁଇପଟ ସାଇଡ଼କୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସେକି ନେବା। ଏଇ ଭିଡ଼ିଓଟି ଦେଖି ସାରିଲା ପରେ ନିହାତି ଭାବରେ ଏଥରକ ଦଶହରାରେ ଆପଣ ଘରେ ଏଇ ପିଠାଟିକୁ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରିଦିଅନ୍ତୁ। ମୁଁ ଅଙ୍କିତା, ଆପଣମାନେ ଦେଖୁଥିଲେ ଜବସୁମ୍ kitchen. Thank you for watching my video.